ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ବ୍ଲକର ଅଗରିପଦା ପଞ୍ଚାୟତ ଗରୁଣାହାତା ଶ୍ରୀ ଜଗନ୍ନାଥ ଟ୍ରଷ୍ଟ ବୋର୍ଡ଼ ଆନୁକୂଲ୍ୟରେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ 2 ଦିନ ବ୍ୟାପୀ ଅଖଣ୍ଡ ନାମ ଯଜ୍ଞ ବିଶ୍ୱଶାନ୍ତି ଯଜ୍ଞ ମନ୍ଦିର ପ୍ରତିଷ୍ଠାର 8ମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଯୋଗଦେଇ ଉତ୍ସବକୁ ଉପଭୋଗ କରିଥିଲେ। 18-19 2 ଦିନ ଧରି ଆୟୋଜିତ ଏହି ଧାର୍ମିକ କାର୍ଯ୍ୟକ୍ରମକୁ ମୁଖ୍ୟ ଆଚାର୍ଯ୍ୟ ପର୍ଶୁରାମ ଶତପଥୀଙ୍କ ତତ୍ତ୍ୱାବଧାନରେ ପୂଜାର୍ଚ୍ଚନା ସମ୍ପାଦିତ ହୋଇଥିବା ବେଳେ ଟ୍ରଷ୍ଟର ସମ୍ପାଦକ ରତ୍ନାକର ଶତପଥୀ, ସଭାପତି ରତ୍ନାକର ବେହେରାଙ୍କ ସମେତ ସମସ୍ତ ଟ୍ରଷ୍ଟି ଯୋଗଦେବା ସହ ଗରୁଡ଼ହତା ଗ୍ରାମର ସମସ୍ତ ଗ୍ରାମବାସୀ ସହାୟତା ପ୍ରଦାନ କରିଥିଲେ। ବାଲେଶ୍ୱର ଜିଲ୍ଲା ଔପଦାରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ରିପୋର୍ଟ, ଉତ୍କଳ ଖବର।